କ'ଣ କରୁଛ? କ'ଣ ହେଇଛି ଧନ? କ'ଣ ଗାଗା ହେଇଯାଇଛି? ଦେଖେଇଲ। ଏ ହେ, ସତରେ ଗାଗା ହେଇଯାଇଛି। ଆଉ ମାମୁଙ୍କୁ କହିବା, କହିବା ଗୋଟେ ୱାସିଂ ମେସିନ୍ ଆଣିଦେବେ। ଆସ। କଥାରେ ଅଛି, ନିଜ ଝିଅ କିଏ ଆଉ ଭଉଣୀ ଝିଅ କିଏ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ଗୋଟେ କଥା କହିବି ସମସ୍ତଙ୍କୁ ଯେ ସମସ୍ତେ ଭାବନ୍ତି ପର ଝିଅ ଆଉ ନିଜ ଝିଅ। ମୁଁ ମୋ ଭାଇ ଭଉଣୀକି ଏମିତି ତ କେବେ କହିବିନି ଯେ ତୋ ଝିଅ ନୁହଁ କି ମୋ ଝିଅ ନୁହଁ କି କିଛି ନାହିଁ। ଆଭା କହିବା ମାତ୍ରକେ ମାମୁଁ ବାହାରି ପଡ଼ିଲେ ଗୋଟେ ୱାସିଂ ମେସିନ୍ ଆଣିବା ପାଇଁ। ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇ ବାହାରିଗଲୁ ୱାସିଂ ମେସିନ୍ ଆଣିବା ପାଇଁ। ତ ଆଭା କହିଲା, ମାମୁଁ, ଯା, ମୋ ପାଇଁ ଗୋଟେ ୱାସିଂ ମେସିନ୍ ଆଣିବ, ମୁଁ ଡ୍ରେସ୍ ସଫା କରିବି। ସାଙ୍ଗେ ସାଙ୍ଗେ ମାମୁଁ ବାହାରିଗଲେ ଆଣିବା ପାଇଁ। ଏଇ ୱାସିଂ ମେସିନ୍ଟା ମୋର ପସନ୍ଦ ହେଇଥିଲା ଆଉ ମାମୁଁର ବି ଏଇଟା ପସନ୍ଦ। ତାପରେ ଆମେ ବାହାରି ଯାଇଥିଲୁ ଚାଟ୍ ଆଉ ଚାଉମିନ୍ ଖାଇବା ପାଇଁ। ଜଲ୍ଦି ଜଲ୍ଦି ଚଏସ୍ କରିକିରି ଆମେ ବୁକିଂ କରି ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମାମୁଁ ତାଙ୍କର ବସିକି ଟିକେ ଫୋନ୍ ଦେଖିଲେ, ଯେହେତୁ ଟାୟାର୍ଡ଼ ହେଇଯାଇଛନ୍ତି। ମୁଁ ଦେଖିଲା ବେଳକୁ ଆଭା ମୋତେ ୱେଟ୍ କରିଛି ଯେ ମାମୁଁ ଆଉ ମୋ ମାମା କୁଆଡ଼େ ଯାଇଛନ୍ତି। ଛାତ ଉପରକୁ ଅନେଇଲା ବେଳକୁ ଆଭା ମୋତେ ଅନେଇଛି ଯେ ମାମା, ତମେ ଆସିଗଲ। ଫାଇନାଲି ଆସିକିରି ଘରେ ପହଞ୍ଚିଗଲା ୱାସିଂ ମେସିନ୍। ଆଭାର ଖୁସି ତ ନ କହିଲେ ସରେ। ବାସ୍, ମୋତେ ଏତିକି ଖୁସି ଲାଗିଲା, ଯାହା ହଉ ମୋ ଝିଅକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୋତେ ଆଉ କିଛି ଦରକାର ନାହିଁ। ବାସ୍, ଏତିକି ଭଗବାନଙ୍କୁ ଡାକିବି, ସବୁଦିନ ସମସ୍ତେ ଏମିତି ଖୁସିରେ ଭଲରେ ରୁହନ୍ତି ଆଉ ମୋ ଭାଇ ଭଉଣୀକୁ ଜଗନ୍ନାଥ ସବୁ ଏମିତି ଭଲରେ ରଖନ୍ତୁ।